ଆପଣ କିଏ କି? କୁଆଡ଼େ ଯାଇଛନ୍ତି କି? କବାଟ ତ ଗେଟ୍ ତ ଖୋଲା ଅଛି। ମୁଁ କ'ଣ ଖୋଲିବି ଯେ? ତୁ ଖୋଲିକି ଆସୁନୁ। ତୁ କ'ଣ କରୁଛୁ କି? କ'ଣ କରୁଛି ଛୁଆ? ଆଜ୍ଞା ହଁ ଯାଉଛି। ଆସେ ଆସେ ଆସେ, ଯିବା ବାପା ଡାକୁଛନ୍ତି। ଆସେ। କିଏ କ'ଣ ପାଇଁ କାନ୍ଦୁଛୁ? ପିଟେ ଯାଇକି ଖରାପ କରିଦେଲୁଣୁ, ତୁ ଛିଡ଼େଇ ଦେଲୁଣୁ ପୁରା। କ'ଣ ଆଣୁଛି ଖେଳୁଛି? ରଖିଦେ, ଅପରିଷ୍କାର ହେଇଯାଇଛି। ଛି, ଏଇ ରଖିଦେ। କ'ଣ ହେଲା? କୋଉଠି ଅଛି? ନାଇଁ ସରିଗଲା, କିଛି ନାହିଁ ତାର। ଠକି ଦଉଛି। କହୁଛି ମୁଁ କିଛି କହୁନଥିଲି ମା, ମୁଁ କହୁଥିଲି ଆଡ଼େ ହେଲି ଗାଡି ଆଣିବା ବୋଲି। ଠକି ଦଉଛି, କେତେ ଠକ। ବର୍ଷା ପୁଣି ବର୍ଷା ଆସିଲାଣି, ଅନ୍ଧାର କରିଗଲାଣି ପୁରା, ମାନେ ପୁରା ଅନ୍ଧାର ଦେଖାଗଲାଣି। ଦେଖ ଆକାଶଟା କେମିତି ଦେଖାଯାଉଛି, ପୁରା ଅନ୍ଧାର ଅନ୍ଧାର ମେଘୁଆ। କ'ଣ କରିବା? ଇୟରଫୋନ୍ ଦେଇକି ସେତେବେଳେ ଗୀତ ଶୁଣୁଥିଲି, ସେଥିପାଇଁ ଆଉ ଇୟରଫୋନ୍ଟା ବାହାର କରିନଥିଲି। ଆଉ କିଛି ଜଣ କହୁଛନ୍ତି କି କ୍ୟାମେରାଟା ମାନେ ଦିଦି ଭଲ ଦେଖାଯାଉନି, ମାନେ କ'ଣ ହେଇଛି କହିଲେ? ମୋ ଫୋନ୍ଟା ହେଇଗଲାଣି 3-4 ବର୍ଷ ହେଇଗଲାଣି, ମୋ ଫୋନ୍ ଚେଞ୍ଜ କରିନି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ କହିଥିଲି ନା ଆପଣମାନଙ୍କୁ ନ୍ୟୁ ଫୋନ୍ ଗୋଟେ ଆଣିବି ବୋଲି, ଆଣିଲା ପରେ ପୁଣି ଆପଣମାନଙ୍କ ସହିତ ସେୟାର୍ କରିବି କ'ଣ ଆଣିବି। ପ୍ରବଳ ବର୍ଷା, ପୁରା ଅନ୍ଧାର କରିକି ରଖିଲାଣି, ତ କ'ଣଟା ଆଉ କ'ଣ କୁହନ୍ତୁ? ଆପଣମାନଙ୍କୁ ମୋ ଭିଡ଼ିଓ କେତେ ଭଲ ଲାଗୁଛି କ'ଣ ଲାଗୁଛି ମୁଁ ତ ଜାଣିନି, ବାସ୍ ଯେତିକି ଜଣ ବି ମୋତେ ସପୋର୍ଟ କରୁଛନ୍ତି, ଭଲ ପାଉଛନ୍ତି, ସେତିକି ହିଁ ବହୁତ। ଆଉ ଅନ୍ୟମାନଙ୍କ ଭଳିଆ ମାନେ ଆମେ ତ ଆକ୍ଟିଂ କରିପାରିବୁନୁ, ମିଛ ସତ କହିକି ମାନେ କ'ଣ ଆଉ କହିବି, ଛାଡ଼ନ୍ତୁ କାହା ବିଷୟରେ କହିବା ଦରକାର ନାହିଁ, ନିଜ ଭିଡ଼ିଓରେ ମନ ଦେଲେ ଭଲ, ବାସ୍ ଏତିକି। ଆଉ କ'ଣ କହିବି ଆପଣମାନଙ୍କୁ, ପୁରା ଅନ୍ଧାର କରିକି ରଖିଛି ବୋଲି ମୋ ଫଟୋ ବି କ୍ଲିଅର୍ ଆସୁନି, ପୁରା ମେଘ। ଏବେ ତ ଯେମିତି ଲାଗୁଛି ପୁରା ବହୁତ ଜୋର ପୁରା ବର୍ଷା ପକାଇବ, ତ ବର୍ଷା ପକାଇଲେ ତ ବହୁତ ବଢ଼ିଆ ଲାଗିବ ନା, ଟିକିଏ ବର୍ଷା ପକାଇବ, କେତେ ଦିନ ହେଲାଣି ବି ବର୍ଷା ହେଇନି। ତାପରେ ପୁଣି ଯେତେବେଳେ ଧୀରେ ଧୀରେ କରିକି ଆମ୍ବ ପଣସ ଖରାଦିନେ ସବୁ ହବ, ପୁଣି ଆପଣମାନଙ୍କୁ ଦେଖେଇବି। କ'ଣ କହିବି, ବୁଲି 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 ଚାଲି ଚାଲି ହାଲିଆ ଲାଗୁଛି, ତ ଚାଲନ୍ତୁ ମୁଁ ଏବେ କ'ଣ ରୋଷେଇ କରିବି ଆପଣମାନଙ୍କ ସହିତ ସେୟାର କରିବି। Oh,
Borsa hei gola nih, dire-dire start hei gola. Dona tu asa nih, jahai arpa duku pola, sob toli deh. Gode-gode, mung gode-gode toli doji. Raha. Dike-dike. Borsa start. Eh, dona! Borsa start hei gola, tu aku ada suju. Tu pola. Nah, baba, toli pari bunuh. Dona. Chalo. Tu gharku. Oh, tu dike, mati, chari deh mani pakai. Rahil dona. Ipo dhol loda, ichal chal chal borsa start hegala, sabu kapra, ichal tami nahi hai ni, tikir hondo tikir, ghar kuja, borsa re udha hawani, dhana, buka bade dekhi jauchi, pura problem jo borsa hai lani, achi gola ni, agya, aidi gane, ani, line kati dela, kete jo, bor hai lani, bhagwan. Ruha mau ani bija, ru. Kejor borsa lo. Kalau ini bija, kita jual. Hah? Ini bosnya. Kok ban? Cuk. Kok bos? Nai, thanda, bani thanda. Dedo. Pobon tapi borsa buruk jor hoax lah. Yang tiga ini musola darah dari borsa uji. Tapi mereka borsa uji. Borsa apa jangan tuh.